Good morning, student. Good Good morning, morning, sir. teacher. ପିଲାମାନେ ଆଜି ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକୁ ଯୋଗ କରିବା ପାଇଁ ଶିଖିବା। ସମସ୍ତେ ରେଡି ଅଛ? ହଁ ସାର୍। ତାହେଲେ ଆରମ୍ଭ କରିବା ଆସ। 34କୁ 58 ସହିତ ଯୋଗ କଲେ ଯୋଗଫଳ କେତେ ହେବ ପ୍ରଥମେ ଜାଣିବା। ଯୋଗ କରିବାକୁ ହେଲେ ସଂଖ୍ୟାଗୁଡ଼ିକୁ ତଳକୁ ତଳ ଲେଖାଯାଏ। ତୁମେ ଏହା ଆଗରୁ ଜାଣିଛ। ପ୍ରଥମେ 34 ଲେଖିବା, ତାର ଠିକ୍ ତଳେ 58 ଲେଖିବା। ଏହାର ବାମକୁ ଯୋଗ ଚିହ୍ନ ଦେବା ଏବଂ ତଳେ ଗାରଟିଏ ପକେଇ ଦେବା। ପିଲାମାନେ ସଂଖ୍ୟା ଦୁଇଟିକୁ ଦେଖ। କ'ଣ ଦେଖୁଛ? ଏକକ ଘର ତଳେ ଏକକ ଓ ଦଶକ ଘର ତଳେ ଦଶକ ଲେଖା ହୋଇଛି। ଯୋଗ ପ୍ରକ୍ରିୟାରେ ପ୍ରଥମେ ଏକକ ଘର ସଂଖ୍ୟାକୁ ଯୋଗ କରାଯାଏ। ତେଣୁ ଏକକ ଘର ସଂଖ୍ୟାକୁ ପ୍ରଥମେ ଗାର ପକାଇ ଯୋଗ କରିବା। 34ର ଏକକ ଘରେ କେତେ ଅଛି? 4। ତାହେଲେ 4 ପାଇଁ 4ଟି ଗାର ଦେବା। 1, 2, 3, 4। 58ର ଏକକ ଘରେ କେତେ ଲେଖା ହୋଇଛି? 8 ଲେଖା ହେଇଛି ଆଜ୍ଞା। ସାବାସ୍ ମିଲି। 8 ପାଇଁ 8ଟି ଗାର ଦେବା। 1, 2, 3, 4, 5, 6, 7, 8। ସବୁ ଗାରକୁ ଏଥର ଗଣି ଦିଅ। ଆସ ଗଣ। 1, 2, 3, 4, 5, 6, 7, 8, 9, 10, 11, 12। କେତେ ହେଲା? 12। 12ର ଏକକ ସ୍ଥାନରେ କେତେ ଅଛି? 12ର ଏକକ ସ୍ଥାନରେ 2 ଅଛି ଆଜ୍ଞା। ଭେରି ଗୁଡ୍। 2କୁ ଏକକ ଘର ତଳେ ଲେଖିଦେବା ଏବଂ ଦଶକ ଘରେ ଥିବା 1କୁ ଠିକ୍ ଦଶକ ଘର ଉପରେ ଲେଖିଦେବା। ଏବେ ଦଶକ ଘରକୁ ଗାର ପକାଇ ଯୋଗ କରିବା। 3 ପାଇଁ 3ଟି ଗାର ଦେବା। 5 ପାଇଁ 5ଟି ଗାର ଦେବା ଓ 1 ପାଇଁ ଗୋଟିଏ ଗାର ଦେବା। ଏବେ ସବୁ ଗାରକୁ ଏକାଥରେ ଗଣି ଦିଅ। 1, 2, 3, 4, 5, 6, 7, 8, 9। 9କୁ ଦଶକ ଘର ତଳେ ଲେଖିବା। ଏବେ କୁହ ଯୋଗଫଳ କେତେ ହେଲା? 92। ସାବାସ୍। ଯୋଗଫଳ 92 ହେଲା। ବୁଝିଗଲ? ତେବେ ପିଲାମାନେ ଆମେ ଗାର ନ ପକାଇ ନିଜର ହାତ ଅଙ୍ଗୁଳି ଗଣି ମଧ୍ୟ ଯୋଗ କରିପାରିବା। ତାହେଲେ ଆସ ଆଉଥରେ ଅଭ୍ୟାସ କରିବା। 43 ଯୋଗ 27 ସମାନ କେତେ ହେବ ଆସ ବାହାର କରିବା। ଯମୁନା, 7 ଯୋଗ 3 ସମାନ କେତେ ହେବ? ନିଜର ହାତ ଅଙ୍ଗୁଠି ଗଣି କହ। 3 ଯୋଗ 7 ସମାନ 10 ହେବ ସାର୍। ଭେରି ଗୁଡ୍। 10ର ଏକକ ଘରେ ଥିବା 0କୁ ଏକକ ସ୍ଥାନରେ ଲେଖିବା ଏବଂ ଦଶକ ଘରେ ଥିବା 1କୁ ଦଶକ ଘର ଠିକ୍ ଉପରେ ଲେଖିଦେବା। ରମେଶ,
ନିଜର ହାତ ଅଙ୍ଗୁଳି ଗଣି କହ। ଦଶକ ଘରେ ତିନୋଟି ସଂଖ୍ୟାର ଯୋଗଫଳ କେତେ ହେଲା? 4 ଓ 2, 4 ରୁ 5, 6, 6 ଆଉ 1, 6 1 7, 7 ହେଲା ସାରେ। ଭେରି ଗୁଡ୍ ରମେଶ। ଏଥର ଲେଖାଯାଉଥିବା ସଂଖ୍ୟାଗୁଡ଼ିକୁ ନିଜେ ନିଜେ ଅଭ୍ୟାସ କରି ଯୋଗଫଳ ନିର୍ଣ୍ଣୟ କର। ପିଲାମାନେ, ତାହେଲେ ନିଶ୍ଚିତ ଭାବରେ ତୁମେ 2 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକର ଯୋଗଫଳ ଶିଖିଯାଇଥିବ। ହଁ ସାର୍। ଏହି ସଂଖ୍ୟାଗୁଡ଼ିକୁ ନିଜ ନିଜ ଖାତାରେ ଲେଖି ରଖ ଏବଂ ନିଜ ଘରୁ ଆସନ୍ତାକାଲି ଯୋଗ କରି ଆଣିବ।